ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା। ମୁଁ welcome କରୁଛି ମୋ ନ୍ୟୁ ମିନି ବ୍ଲଗ୍କୁ। ତ ମୁଁ ଏବେ ସକାଳୁ ସକାଳୁ ଏଇନା ଉଠିକି ଗାଧେଇ ପାଧେଇ ଆସିଲି। ଗାଧେଇ ପାଧେଇ ଆସିକି ମୁଁ ଏଇନା ରେଡ଼ି ହେବି। ମୁଁ ଏଇନା ଗାଧେଇ ପାଧେଇକି ଆସିଲି। ମୁଁ ଏଇନା ରେଡ଼ି ହେଉଛି, କ୍ରିମ୍ ଲଗାଉଛି, ପାଉଡ଼ର ଲଗାଉଛି, ଯାହା ବି ଏକ୍ସେଟ୍ରା ଜିନିଷ କିଛିଟା ଅଛି, ତ ତାକୁ ସବୁ ମୁଁ ଲଗାଉଛି। ଲଗାଇ ସାରିଲା ପରେ ମୁଁ ରୋଷେଇ କରିଦେଲି। ରୋଷେଇରେ ଭାତ କଲି, ଡାଲି କଲି, ଆଳୁ ଭର୍ତ୍ତା କରିଛି ଆଉ ବାଇଗଣ ନୁହେଁ ତ ବିଲାତି ଗୋଟା ପୋଡ଼ି ଦେଇଛି। ଆଉ ଇଏ କରିସାରିଲା ପରେ ବସିଥିଲି। ତାପରେ ସେଠୁ ସ୍ୱାମୀ ଆସିଲେ। ସ୍ୱାମୀ ଆସିକି କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ସ୍ୱାମୀ କହିଲେ ମୁଁ ଅଣ୍ଡା ଖାଇବି ବୋଲି, ଅଣ୍ଡା ନେଇକି ଆସି ମୋତେ ଦେଲେ, ଅଣ୍ଡା କରିଦିଅ। ମୁଁ ସେଠୁ ଅଣ୍ଡା କଲି। ଅଣ୍ଡା କରିକି ଆମେ ସବୁ ଭାତ ଯାହା ବି କରିଥିଲି ତାକୁ ସବୁ ଖାଇଲୁ। ଖାଇକି ବାହାରିଲୁ। ଏବେ ଆମେ ଘରକୁ ଯିବୁ, ତ ସେଥିପାଇଁ ଆମେ ରେଡ଼ି ହେଉଛୁ। ତ ଦେଖନ୍ତୁ, ଆମେ ରେଡ଼ି ହେଇସାରିଲୁଣି। ଆମେ ଏଇନା ଘରକୁ ଯିବାକୁ ବାହାରିଛୁ। ଯାଉଛୁ, ଏବେ ଘରକୁ ଯିବୁ। ଚାଲନ୍ତୁ ଯିବା। ତ ଆମେ ଦେଖନ୍ତୁ ବାହାରିଲୁ। ଆଜି ବହୁତ ଜୋରେ ବର୍ଷା ଉଠେଇଛି, ପୁରା ଅନ୍ଧାର କରିକି ଆସିଛି। ତ ଭିଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ନଈକୁ ଏଇ ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। ତ ପବନ ବି ଜୋର ଦେଉଛି ଏଠି। ସାଙ୍ଗମାନେ, ବାଟରେ ଗଲାବେଳେ ଦେଖନ୍ତୁ ମୁଁ ଗୋଟେ ଦେଖିଲି, ହଠାତ୍ ରହିଗଲି। ବାବାଙ୍କୁ ଦେଖିଲି ତ ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଯେହେତୁ ବାବାଙ୍କର ମୋର ବହୁତ ଆଟାଚ୍ ଅଛି, ତ ବାବାଙ୍କୁ ମୁଁ ବହୁତ ବିଶ୍ୱାସ କରେ। ତ ସେଥିପାଇଁ ଆପଣମାନେ, ମୁଁ ଓହ୍ଲେଇକି ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ। ତାପରେ ଆମେ ଗଲୁ, ମେଡ଼ିକାଲ ଗଲୁ, ବଡ଼ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଗଲୁ, ଯେଉଁଠିକି ଜେଜେମାଙ୍କର ଦେହ ଖରାପ ଥିଲା। ତ ସେଥିପାଇଁ ତାଙ୍କୁ ଦେଖା କରିବାକୁ ଗଲୁ। ଜେଜେମାଙ୍କ ପାଖରେ ଯାଇକି ଦେଖା କରିକି ବସିଲୁ। ଦେଖିପାରୁଥିବେ ଆପଣମାନେ। ମାଙ୍କୁ ଦେଖା କରି ଆସିଲା ପରେ ସ୍ୱାମୀ ମୋତେ ବାଟରେ ଗୋଟେ ଦୋକାନରୁ 1 ଗ୍ରାମର ଗୋଟେ କାନର କିଣାଇ ଦେଲେ। ଆପଣମାନେ ଦେଖନ୍ତୁ। ତାପରେ ଆସିଲା ବେଳେ ସ୍ୱାମୀ କହିଲେ, କ'ଣ ଖାଇବି? ମୁଁ କହିଲି, ନାଇଁ, କିଛି ଖାଇବିନି, ଖାଲି ଗୋଟେ ଥଣ୍ଡା ପିଇବି। ସେଠୁ ମୋତେ ଥଣ୍ଡା ଆଣିକି ଦେଇଦେଲେ। ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଆମ ଘର ଆଗରେ। ଘର ଭିତରକୁ ଆସିଲି, ଫାଷ୍ଟ ଜେଜେବାପା ଥିଲେ, ତ ଜେଜେବାପାଙ୍କୁ ଫାଷ୍ଟ ନମସ୍କାର କଲି। ତାପରେ ମାଆଙ୍କୁ ନମସ୍କାର କଲି। କେହି ନଥିଲେ, ମନ ଦୁଃଖ ହେଲା। ଆଉ କ'ଣ ସାଙ୍ଗମାନେ, ଶାଢ଼ୀ ଚେଞ୍ଜ କରି ଆସିକି ରୋଷେଇରେ ବସିଗଲି। ଆଜିର ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।